ଭାରତୀୟ ରାଜନୀତିରେ କିପରି ଭାବେ ଫଟଚମଟ ସୃଷ୍ଟି ହେଉଛି ଏବଂ ସେ ଯେକୌଣସି ଲିଡର ହୁଅନ୍ତୁ ନା କେହି, ସେ କଂଗ୍ରେସ ହୁଅନ୍ତୁ କି ଅନ୍ୟ ବିରୋଧୀ ଦଳ ନେତା ହୁଅନ୍ତୁ, ଯିଏ ବି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ତାକୁ ସେ ଇଡି ଏବଂ ସିବିଆଇ ଦ୍ୱାରା କାହାକୁ ଜେଲରେ ପୁରାଉଛନ୍ତି, କାହାକୁ ଅପମାନିତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସବୁ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ପଡ଼ୁଛନ୍ତି, ରାଜନୀତି କରୁନାହାନ୍ତି, ବ୍ୟକ୍ତିଗତ ସ୍ତରକୁ ପ୍ରତିଶୋଧ ପରାୟଣ ହୋଇ ଯେଉଁ ରାଜନୀତି କରୁଛନ୍ତି। ଅନ୍ୟ ପକ୍ଷରେ ଦେଶରେ ଦରଦାମ, ସାଧାରଣ ଖାଉଟି ଏଫ୍ଏମ୍ସିଜି ଗୁଡ୍ସ ଏତେ ଦର ଆକାଶ ଛୁଆଁ ଦର ହେଇଯାଇଛି, ଗୋଟେ ସାଧାରଣ ଲୋକ ତାର ଦୈନିକ ଦିନ ଜୀବନ ଗୁଜୁରାଣ କରିବା ପାଇଁ ମଧ୍ୟ ଅସମର୍ଥ ରହୁଛି। ଯେଉଁଥିପାଇଁ କି କଂଗ୍ରେସ ଦଳ ବାରମ୍ବାର ସେଇ ପ୍ରଶ୍ନ ସଂସଦରେ ଉପସ୍ଥାପନ କରୁଛି ଏବଂ ଯାହା ପ୍ରତିଶୋଧ ପରାୟଣ ହୋଇ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବାସଭବନ ହେଉ, ରାହୁଲ ଗାନ୍ଧୀଙ୍କ ବାସଭବନ ହେଉ, ଏପରିକି ଆମର ଜାତୀୟ କଂଗ୍ରେସର କାର୍ଯ୍ୟାଳୟ 24 ଆକବର ରୋଡ, ସେଠି ମଧ୍ୟ ପୋଲିସ ଏପରି ଭାବେ ଛାଉଣି କରିଦେଇଛି। ଗୋଟେ 144 କଲାବେଳେ ଆମର କୌଣସି ନେତା ନା କଂଗ୍ରେସ କାର୍ଯ୍ୟାଳୟକୁ ଯାଇପାରିବେ ନା ଆସିପାରିବେ। ଏପରି ଭାବେ ଏଇ ଯେଉଁ ପ୍ରତିଶୋଧ ପରାୟଣ ରାଜନୀତି ଗୋଟେ ପକ୍ଷରେ ଏବଂ ଆଉ ଗୋଟେ ପକ୍ଷରେ ଦରଦାମ ଯେଉଁ ଅହେତୁକ ଭାବରେ ଦରଦାମ ବୃଦ୍ଧି ହେଇଛି, ସେଇ ଦରଦାମକୁ ନେଇକି ଯେତେବେଳେ କଂଗ୍ରେସ ସଂସଦରେ ସରକାରଙ୍କୁ ଘେରୁଛି, ତାକୁ ପ୍ରତିହତ କରିବା ପାଇଁ ସରକାର ସେପଟେ ଏପଟେ ଦମନ ଲୀଳା ଚଲେଇଛନ୍ତି। ସିବିଆଇ, ଇଡି ବିଭିନ୍ନ ପ୍ରକାର ସବୁ ସଂସ୍ଥାକୁ ନେଇ ଯେଉଁ ସ୍ୱାଧୀନ ସଂସ୍ଥା, ସେ ସ୍ୱାଧୀନ ସଂସ୍ଥାର ସ୍ୱାଧୀନତା କିଛି ବୋଲି ନାହିଁ। ସରକାର ତାଙ୍କ ନିଜର ଇଚ୍ଛା ଅନୁସାରେ, ନିଜର ଚିନ୍ତାଧାରା ଅନୁସାରେ ତାକୁ ପରିଚାଳନା କରୁଛନ୍ତି, ଯାହା ଗଣତନ୍ତ୍ର ପାଇଁ ବିପଦ। ଏବଂ ସର୍ବୋପରି ଆଜିର ଯେଉଁ ବିକ୍ଷୋଭ ହୋଇଛି, ଏଇ ଦରଦାମ ବୃଦ୍ଧି ପ୍ରସଙ୍ଗ ମୁଖ୍ୟ ଏବଂ ଯେଉଁ କଂଗ୍ରେସ ସରକାର ଏବଂ ଯେଉଁ ବିରୋଧୀ ଦଳର ନେତାମାନଙ୍କ ପ୍ରତି ସରକାରଙ୍କର ଯେଉଁ ଆଭିମୁଖ୍ୟ, ତାକୁ ନିନ୍ଦା କରି ଆଜି ଏ ପଦଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଗଲା।